ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ନବମୀ ପୂଜା ଥିଲା ତ ଭାବିଲି ଟିକେ ପୂଜା ବୁଲାବୁଲି କରି ଆସିବା, କେମିତି ବାଙ୍ଗାଲୋରରେ ପୂଜା ହେଉଛି। ଯେହେତୁ ମୁଁ ଓଡ଼ିଶା ଝିଅ, ରାଉରକେଲା ଝିଅ, ତ ଦେଖିବା କେମିତି ବାଙ୍ଗାଲୋରରେ ପୂଜା ହେଉଛି। ତ ବାହାରି ପଡ଼ିଲୁ ଆମେ, ମୁଁ ଆଉ ଜଣେ ମୋ ସାଙ୍ଗ, ଅଟୋରେ। ଅଟୋରେ ପୂଜା ବୁଲିବାକୁ ଆପଣ ଭଲ ଲାଗେ? ମୋତେ ତ ବହୁତ ହି ପସନ୍ଦ। ଯେମିତିକି ତାଜା ହାୱା ଆସେ, ଉଫ୍, କହିଲେ ନ ସରେ। କିନ୍ତୁ ବାଙ୍ଗାଲୋର ଟ୍ରାଫିକ୍ କୁହନ୍ତୁନି ଆଉ। ଆପଣ କୌଣସି ବି ଜାଗା ଯାଆନ୍ତୁ, ଆପଣଙ୍କୁ ନିହାତି ଘଣ୍ଟେ ଲାଗିବ। ତ ଦେଖୁ ଦେଖୁ ଆମେ ପହଞ୍ଚି ପଡ଼ିଲୁ ପୂଜା ପେଣ୍ଡାଲ ପାଖରେ। ଏଇଟା ଯେମିତିକି ମହାବୀର ବାଙ୍ଗାଲୋର ହ୍ୱାଇଟ୍ ଫିଲ୍ଡରେ ଅଛି। ତ ଦେଖନ୍ତୁ, ଯେମିତି ବେଙ୍ଗାଲୀ କମ୍ୟୁନିଟି ଜଣେ ଅଛି, ତ ସେମାନେ ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଫୁଡ଼୍ ଷ୍ଟଲ୍ ଆଣ୍ଡ ଅଲ୍। ଦେଖିପାରୁଥିବେ ମା ଦୁର୍ଗାଙ୍କ ମୂର୍ତ୍ତି। ତ ଆମେ ଏଇଟା ଆସି 4:30 5ଟା ବେଳକୁ ପହଞ୍ଚିଲୁ। ତ ଲୋକମାନଙ୍କର ଏଇଭଳିଆ ଭିଡ଼ ଥିଲା। ଫୁଡ଼୍ ଷ୍ଟଲ୍ ଥିଲା, ଫୁଡ଼୍ ଷ୍ଟଲ୍ ବୁଲିଲୁ। ତ ଦେଖନ୍ତୁ କେମିତି ଚାଲିଛି ସବୁ। ଯେହେତୁ ମୋର ଶୁକ୍ରବାର ଥିଲା, ମୁଁ କିଛି ଖାଇପାରିଲିନି। ଏଇଠି ପହଞ୍ଚିଲୁ ଜଣ ଓଡ଼ିଆ ଭାଇଙ୍କ ପାଖରେ, ସାୟଦ ସିଏ ବ୍ରହ୍ମପୁରରୁ। ତ ଏଇଠି ତାଙ୍କର ବ୍ରହ୍ମପୁର ଯେମିତିକି ମୁଢ଼ି ବହୁତ ଫେମସ୍। ତ ଆମେ ଏଇଠି ପହଞ୍ଚିଲୁ, ମୁଢ଼ି ଖାଇଲୁ, ବହୁତ ଭଲ ଲାଗିଲା। ଯାହା ହଉ, ଓଡ଼ିଆ ଭାଇଙ୍କୁ ଦେଖା ହେଲା ଜଣଙ୍କୁ। ଆଉ ଗୋଟେ ପ୍ଲେଟ୍ ସାୟଦ 60 ରୁପିସ୍ ଥିଲା। ତ ଆମେ ସବୁ ବୁଲାବୁଲି କରି ଫେରିଗଲୁ ଘରକୁ ପୁଣି ଆଉ ଥରେ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much, bye bye.